ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ସବୁବେଳେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବା ଆପଣମାନଙ୍କର ମଙ୍ଗଳ କରନ୍ତୁ। କି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍, ଏତିକି କହିଲି ସବୁବେଳେ। ଆଉ ଆଜି ତ ହେଉଛି ସେକେଣ୍ଡ ପାଳି ଗୁରୁବାର ମାଣବସା। ସେକେଣ୍ଡ ପାଳିରେ ଆମେ ଟିକେ ମାନ୍ଦା ପଡ଼ିଯାଇଛି, ତ ସେକେଣ୍ଡ ପାଳିରେ କାଇଁ ଟିକେ ଭଲ ଭଲ ଲାଗୁନି। କାଲି ଗଲି ଝୋଟି ପକାଇବା ପାଇଁକି, ବହୁ ସବୁ ଲିପାଲିପି ଘର ଫର ସବୁ କରିଦେଲା, ମୋତେ ଭଲ ଲାଗିଲାନି ଯେ ମୁଁ ଶୋଇଲି। ଆଉ ଖାଲି ଗୋଟେ ସର୍ଟ ଭିଡ଼ିଓ ବନେଇଦେଲି, ବ୍ଲଗ୍ ଆଉ ବନେଇ ପାରିଲିନି। ତା'ପରେ ମୋତେ ଝୋଟି ପକାଇବା ପାଇଁ ଡାକିଲା, ମୁଁ ଯାଇକି ଫଣ୍ଡ କରିକି ଆସିକି ଗୋଟେ ଝୋଟି ପକାଇଲି, ଏତେ ଭଲ ଲାଗିଲାନି। ଦେଖୁନାହାନ୍ତି ଆଜି କମ୍ କମ୍, କାଲି ପୁରା କମ୍ କମ୍ ଝୋଟି ପକାଇଛି, ଟିକେ ଟିକେ ଦେଖିବେ ଦେଖାଇବାକୁ ମୁଁ। ସକାଳକୁ ଠିକ୍ଠାକ୍ ଲାଗିଲାନି, ପୁଅଟା ରାତିରେ ଜ୍ୱର ହେଲା, ବାନ୍ତି ହେଲା କାହ୍ନାର, ତା ବି ଭଲ ଲାଗିଲାନି। ସେ କାହିଁକି ଜ୍ୱର ହେଲା ବାନ୍ତି କଲା କାହ୍ନା ବୋଲି ରାତି ବାଟ ରାତିକି, ପୁଣି ଭଲ ଲାଗିଲାନି। ତାର ଜ୍ୱର ହେଉଛି ଏବେ, ସେ ଶୋଇଛି। ଆଉ ମୋତେ ବି ଟିକେ ଭଲ ଭଲ ମୋ ଦେହଟା ଲାଗୁନି, କିଛି ଏମିତି କାହିଁକି ସବୁ ଡିଷ୍ଟର୍ବ ହୋଇଯାଇଛି। ଆଜି ବି ଚିତା ଟିକେ ଭଲରେ ପକାଇ ପାରିଲିନି, ଏପର୍ଯ୍ୟନ୍ତ ଏଠି 7ଟା ହେଲାଣି, ପୂଜା ବି ଠିକ୍ରେ ମାନେ କରିନି। ଉଠି ଏବେ ଗାଧୋଇକି ଆସିକି ଯାଉଛି, ପୂଜାପୂଜି ସାରି ପୂଜାପୂଜି ଷ୍ଟାର୍ଟ କରିବି, ସାରିବି କ'ଣ ଷ୍ଟାର୍ଟ କରିବି କ'ଣ କ'ଣ ସବୁ। ଦେଖୁନାହାନ୍ତି ମୁଁ ଆଜି କେମିତି ଟିକେ ଟିକେ ଝୋଟି ପକାଇଛି, ଦେଖିବେ। ମାନେ ଯେମିତି ଇଚ୍ଛା ହେବନି କାମ କରିବାକୁ, ସେମିତି ଆଜି ମୁଁ କରିଛି ଟିକେ ଟିକେ ଖାଲି, ଏମିତି ଜଷ୍ଟ ଫୁଲ ଗୋଟେ ଗୋଟେ କରିକି ଘରକୁ ନେଇଯାଇଛି। ଆଉ କ'ଣ କରିବା, ଭଲ ଲାଗିଲାନି ଏମିତି। ଲାଷ୍ଟ ପରେ ଅଛି ତ ସବୁ ମାଣ ବସା ହେବ, ମାଣ ଧୁଆ ହେବ, ସେଗୁଡ଼ା ସବୁ କାମ ହେବ ଯେ, ସେମିତି କିଛି ନାହିଁ। ସେଥିପାଇଁ କି ପୂଜାଟା ପାଇଁ ଭଲ ଲାଗିଲାନି କି ମନ ଲାଗିଲାନି ପୂଜା କରିବା ପାଇଁ, ମାନେ କରିବା ପାଇଁ କି ସବୁ। ବୋଉ ଯାଇଛି ଗାଧେଇ, କାହ୍ନାର ତ ଜ୍ୱର ହେଉଛି, ସେ ଶୋଇଛି, ସେ ମେଡ଼ିକାଲ ଯିବ। ବୋଉ ଗାଧେଇକି ଆସିଲି, କାଠରେ ମୁଁ ନିଆଁ କରିପାରୁନି, କାଠ ପକାଇକି ବୋଉ ଆସିଲେ ନିଆଁ କରିବ, ଯେଉଁ ଚୁଲି ଲଗାଇବା କଥା କହୁଛି, ବୋଉ ଆସିଲେ ସେଇଟା କରିବ। ଗ୍ୟାସ୍ଟା ହେଉନି ତ, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିବା ପାଇଁ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ତା'ପରେ ଦେଖିବାକୁ ଯାଉଛି ଠାକୁର ଘରେ ସବୁ ସଜଡ଼ା ସଜାଡ଼ି କରିବି, ଆଜି ପୂଜା କେମିତି କେମିତି ହେଇକି ମାଆକୁ ଡାକିବି, ମାଲୁମ ପୂଜାଟା ଆଜି ଭଲରେ ଭଲରେ ସରିଯାଉ। ଦେଖିବା ଦିନରେ କ'ଣ ସବୁ ହେଉଛି ଆଉ, ଆପଣମାନେ ମୋ ସାଙ୍ଗେ ଥାଆନ୍ତୁ, ଭିଡ଼ିଓଟା ଦେଖିଥାନ୍ତୁ। ଆଜି ମାନ୍ଦା ପଡ଼ିଯାଇଛି, ଆଜି ଭଲ ଲାଗୁନି ଦେହ ପା କିଛି, କାଲିଠୁ କିଛି ଭଲ ଲାଗୁନି, ଆଜି ନୁହଁ କାଲିଠୁ କିଛି ଭଲ ଲାଗୁନି, ଯାହାଫଳରେ କି ମୁଁ କାମ ବି ଠିକ୍ରେ କରିପାରିନି। ମାନେ କାଲି ଭଲ ଲାଗିଲାନି, ମାନେ ସବୁଆଡ଼େ କାଲି ଦେଖନ୍ତୁ, ମାନେ କାଲି ଏତେ ମୋତେ ଭଲ ଲାଗିଲାନି, ଏମିତି ଦେହ ଯେ ବାହାରେ ଚିତା ଦେଇଦେଲି ଆଉ ଠାକୁର ଜାଗାରେ ବି ଚିତା ଦେଇନି। କାଲି ଏବେ ଆସୁଛି, ଏବେ ଟିକେ ଚିତା ପକାଇକି ସାଙ୍ଗେ ସାଙ୍ଗେ ଠାକୁର ପୂଜା, ଏବେ ଟିକେ ଚିତା ସାଙ୍ଗେ ସାଙ୍ଗେ ପକାଇକି ପୂଜା କରିବି। କାହିଁକି ତ ଜମା ଇଚ୍ଛା ଲାଗିଲାନି, ମୁଁ ଯେଉଁ ଫଣ୍ଡକୁ ଯାଇଥିଲି, ତାଙ୍କର ଛୁଟିକିଆ ଥିଲେ, ତାଙ୍କଠି ଫଣ୍ଡ କରିକି ପଳେଇ ଆସିଲି। ଯେଉଁ ରେଟ୍ରେ ଶୀତ ତ ହେଉଛି କୁହନ୍ତୁନି, ମୁଁ ଭାବୁଛି ଦୁନିଆ ଜାଗାରେ ବେଶୀ ଶୀତ ସବୁଠୁ ମୋତେ ଲାଗୁଛି, ଶୀତରେ ମୋ ବାହାର ବାହାରିବା କଥା କୁହନ୍ତୁନି, ଘରକୁ ବ୍ଲାଙ୍କେଟ୍ ଭିତରେ ଶୋଇଥିବି। ଯାଇଥିଲି ତାଙ୍କର ଛୁତିକିଆ ଥିଲେ, ତେଣୁ ଆସିକିରି ବାହାରେ ଚିତା ପକାଇଦେଲି, ଆଉ ଠାକୁର ଘରେ ଚିତା ପକାଇବାକୁ ପଶିବାକୁ ଇଚ୍ଛା ଲାଗିଲାନି। ଆଉ ବୋଉ ଆମ ବୋଉ ସିନା ରହୁଛି ବୋଲି ମୋ ପାଖରେ ସେ ସବୁ କାମ କରିଦେଉଛି, ଆଉ ଠାକୁର କାମ ସେ କରିବ କି, ଆମ ଠାକୁର କାମ ନା, ଲିପାଲିପି ଜଷ୍ଟ ଇଏ କରିଦେଉଛି, ପୂଜା ଏ ଯେଉଁ ସବୁ ଏଇସବୁ କାମ ଚିତା ଏଗୁଡ଼ା ସେ କରିପାରିବନି, କରିବନି ନା, କରନ୍ତିନି ଆମ ଠାକୁର। ମୁଁ ଏକୁଟିଆ ହେଲେ ବି ଏକୁଟିଆ ହେଲେ ବି ବାଧ୍ୟ ହେଇକି କରିବାକୁ ପଡ଼ିବ, କ'ଣ କରିବା, ସବୁବେଳେ ତ ଏକୁଟିଆ। ବୋହୁ ଆସିଲା ଯେ, ବୋହୁ ହେଲେ କେଉଁ କରିବ ମୋ ସାଙ୍ଗରେ ସେ ପୂଜା କେ, ଆଜିକାଲି ବୋହୁମାନେ ତ ପୂଜା କରୁଛନ୍ତି, ଛାଡ଼। ଚାଲନ୍ତୁ, କିଛି ମାନେ ଇଚ୍ଛା ତ ଲାଗୁନି, ଏମିତି ଟିକେ ଟିକେ ମୁଁ ଖାଲି ଜଷ୍ଟ ସେ ତା ଫୁଲ ଟିକେ ପକାଇଦେବି, ପକାଇଦେବି। କେଉଁଠି ଦହି ରଖିଛୁ? ଲାଇନ୍ ତ ନାହିଁ, ଅନ୍ଧାର ହୋଇଛି ଘର,
ଅନ୍ଧାର ହେଇଛି, ଲାଇନ ନାହିଁ, ମୋତେ ଭଲ ଲାଗୁନି, ମୁଁ ଖାଲି ଆଜି ବସିଛି ବହୁତ, ସବୁ କାମ ଆଜି ସାରି ସାରିଲାଣି, ଏକୁଟିଆ ସେ ଆଜି ସବୁ କାମ କରୁଛି, ମୁଁ କିଛି ବି କାମ କ'ଣ କରିବା, କାହିଁକି ଜାଣି ଦେହଟା ଠିକ ଲାଗୁନି ଆଜି। ଠିକ ଅଛି, ପୂଜାଟା ସାରିଦେବା ଆଜି। ଦହି ପଖାଳ ଆଜି ପାଳି, ଆମର ଆମର ଦହି ଆଜି ପୂଜା ହବ। ଦହି ଆଉ ଦଧି ଅର୍ଣ୍ଣ, ସେଇଟାକୁ ଦହି ପଖାଳ କହୁଛନ୍ତି, ତେଣୁ ଅରୁଆ ଅର୍ଣ୍ଣ ଆଉ ଦହି ପୂଜା କରିବି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜାଟି ମୁଁ ସାରିଦେଇ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାହ୍ନାଟାର ଜ୍ୱରଟା ହେଉଛି, ଦେହ ଭଲ ନାହିଁ, ତା ବାବା ନେଇକି ଯାଇଛନ୍ତି, ତାକୁ ଏକ୍ଜାମ୍ ତାର ଚାଲିଛି, ସେ ନେଇକି ଯାଇଛନ୍ତି ପରୀକ୍ଷା ଦେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜାଟା ସାରିଦେବା, ପୂଜାଟା ସାରିକି ମୁଁ ଆସୁଛି। ବହୁତ ସବୁ ରୋଷେଇ ଆଜି ଏକା କରିସାରିଲାଣି। ତମର ନାହିଁ, ମୁଁ ପୂଜା କରିସାରି ଫୋନ୍ କଲେ କହିଲା ହାନି। ଗ୍ୟାସ ନାହିଁ, 4 ଦିନ ହେଲା ମୁଁ କାଠରେ ରୋଷେଇ କରୁଛି, ଥଣ୍ଡା ଖାଇବାକୁ ଇଚ୍ଛା ଲାଗୁନି, ଶୀତ ପ୍ରବଳ ଲାଗୁଛି, କହିଲାଠୁ ଆଣିଦିଅ ବୋଲିକି ଗାଲୁଆ ମାରୁଛ। କୁହ ଯିବନି, ଦେଖୁନାହାନ୍ତି ଫ୍ରେଣ୍ଡସ୍, ଆମ ଆଡ଼େ ଶୀତ ଯେ ଜୀବନ ପଳଉଛି, ଏତେ ଜୋରରେ ଶୀତ, ରାତିରେ ଥଣ୍ଡା ଭାତ କିଏ ଖାଇବା, ଇଏ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ଆସୁଛନ୍ତି 11 ରାତି 10 ରାତି। ରୋଷେଇ ଟିକେ ଆମେ ଘରେ ଗଲେ ଗରମ ଗରମ ଟିକେ ଖାଇବା, ଗ୍ୟାସ ସରିଗଲାଣି 3-4 ଦିନ ହେଲା, ସିଏ ଆଣୁନାହାନ୍ତି ଗ୍ୟାସ। ଗ୍ୟାସ ଟିକେ ଆଣିବ ରୋଷେଇ କରି କାଇଁ ମତେ ଦେଖେଇନ ତ, ଜ୍ୱର ଥିଲେ ଘର ସେ ପିଇବାକୁ କହିଛନ୍ତି, କୋଉଠୁ ଆଣିଛ ସିଏ? ଓହୋ, ଜ୍ୱର ଅଛି ନା, ମେଡିସିନ ଖାଆ ଛାଡୁ, ଖାଇଲେ ସିନା କଣ ଖାଆନ୍ତା ସେ, ଏଇଥିପାଇଁ କହୁଛି ଗ୍ୟାସଟା ଆଣିଲେ ତାପରେ ଅଣ୍ଡା ଫଣ୍ଡା କଣ ଟିକେ କଲେ ସେ ଖାଇବ, ଝିକାରେ କାଲି କରିକି ଖାଇଲା ଯେ ମ୍ୟାଗି, ନିଜ ଇଚ୍ଛା ଲାଗୁନି ରାତିରେ ଝିଙ୍କା ପଟ ପଟ ଯାଇକି ରୋଷେଇ କରିବାକୁ। ଚାଲିଲେ ଗ୍ୟାସ
ଆମେ ନିଜେ ନେଇକି ଯାଇକି ଆଣିଲେ ହଜାର ଅଶୀ ନଖ ହଁ ବାସ ହେଲା ନା କ'ଣ ନାଇଁ ସେଟା ଭାରତ ପରା ଆମର ଯାଉଛ ଇଣ୍ଡେନ ଆମର ଆମର ତ 1100 ନେଇଥିଲ ସେଠି ପଡ଼ିଯିବ ଖତମ ହେଇଯିବ ଆୟାର ଗୋଡ଼ର ମୁଁ ଦାଦା ମୁଁ ଟିକେ ଲାଇଭ୍ ଆସିବି ରେଡ଼ି ହେଉଛି ଶୀତ ତ ଆମ ଆଡ଼େ ଯୋଉ ହଉଛି କୁହନ୍ତୁନି ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ପ୍ରବଳ ଶୀତ ଆଉ ଇଚ୍ଛା ନାହିଁ ଦେଖି ତର ଖାଇକି ସେଠି ଆମର ଚାଲିଛି ରିହର୍ସେଲ ଆମ ଘରେ ବୋଧେ ବଳିଶା ଯାତ୍ରା ହେଉଥିଲା ବାଦାମ ତୋ ପାଖରେ ମୋର ଘୋଡ଼ାଇ ମୋର ଷ୍ଟଲ ଆଣିବି ସାହାଯ୍ୟ ମୋ ସୁବିଧାଟା ନାହିଁ ତୋ ସୁବିଧା କଥା ସମସ୍ତେ ପିନ୍ଧୁଛୁ ମୋ ଜ୍ୟାକେଟ୍ଟା ନେଇ ଆସିବା ପିନ୍ଧିଦବା ମୁଁ ତ ଆଉ ଉଠିବିନି ଆଜି ପେଣ୍ଟ ଏବେ ଗଲି ଭିଡ଼ିଓ ଏବେ କୁ ଆସିବାର ନାହିଁ ଏବେ ଭିଡ଼ିଓ ଏଡିଟିଂ କରିବି ଏବେ କରିବି ଏବେ ଯେତିକି ଭିଡ଼ିଓ ଅଛି ଥିବ ସେଟାର ଏବେ ବସିବି ଲାଇଭ୍ ଆସିବି ତୁ କାଇଁ ପିନ୍ଧିଛୁ ନାଇଁ ତୁ କାଇଁ ପିନ୍ଧିଛୁ ମୁଁ ଆଗକୁ ଯିବି ମୁଁ ବି ଆମ ଗାଁକୁ ପଳେଇବି ଚାଉଳରୁ ଭାତ ଦିଲ୍ଲୀରେ ବାଜିଗଲା ଧଡ଼କନ ଏତା କ'ଣ କି ଆସିଲେ ଫୋନ୍ କରିଦେଉଛି।